বিষাক্ত ছতু খাই তিনি গুরুতর। বিষাক্ত জঙ্গলি ছতু খাই ଗୋଟିଏ ପରିବାରର ତିନି ଜଣ ଗୁରୁତର ହୋଇଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କୃଷି ପଞ୍ଚାୟତର ଜୁନାପାଣି ଗ୍ରାମରେ। ଗୁରୁତର ମଧ୍ୟରେ ଅଛନ୍ତି ମା ଓ ଦୁଇ ନାବାଳିକା ଝିଅ। ସେମାନେ ହେଲେ ହୀରାମଣି ଭତ୍ରା 42 ବର୍ଷ, ବନିତା ଭତ୍ରା 10 ବର୍ଷ ଓ ନନ୍ଦିନୀ ଭତ୍ରା 6 ବର୍ଷ। ମିଳିଥିବା ସୂଚନା ଅନୁସାରେ ଗତକାଲି ଜଙ୍ଗଲରୁ ଆଣିଥିବା ଛତୁ ଓ ଘରେ ପାଳ ଗଦାରେ ପୋତିଥିବା ଛତୁକୁ ମିଶାଇ ରାନ୍ଧି ଘରର ସମସ୍ତ ସଦସ୍ୟ ଖାଇଥିଲେ। ଖାଇବାର କିଛି ସମୟ ପରେ ହୀରାମଣିକୁ ଝାଡ଼ା ଓ ବାନ୍ତି ହୋଇଥିଲା। ବନିତା ଓ ନନ୍ଦିନୀକୁ କେବଳ ବାନ୍ତି ହୋଇଥିଲା। ପ୍ରବଳ ଝାଡ଼ା ଓ ବାନ୍ତି ହେବା ଫଳରେ ତିନି ଜଣ ଯାକ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତିନି ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ତିନି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ଠାରୁ ସୂଚନା ମିଳିଛି। ନବରଙ୍ଗପୁରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।